ପ୍ରତ୍ୟେକ ମଣିଷ ସେ ଧନୀ ହଉ ବା ଗରିବ ହଉ, ପୁରୁଷ ହଉ ବା ମହିଳା ହଉ, ଶିକ୍ଷିତ ହଉ ବା ନିରକ୍ଷର ହଉ ବା ଯେକୌଣସି ଜାତିର ଦେଶର ହଉ, ସମସ୍ତେ ଚାହାନ୍ତି ଟିକେ ଶାନ୍ତିରେ ବଞ୍ଚିବେ। ମାନେ ମନଟା ସବୁବେଳେ ଶାନ୍ତ ଥିବ, ଅଶାନ୍ତ ହବ ନାହିଁ। କିନ୍ତୁ କ'ଣ ହୁଏ, ଆମେ ଯେତେ ଚାହିଁଲେ ବି ଏ ଅଶାନ୍ତିଟା ଆମ ମନ ଭିତରକୁ ଧସେଇକିରି ପଶି ଆସେ, ଆମେ ଯେତେ ଅଟକେଇଲେ ବି ହୁଏ ନାହିଁ। ଆଉ ତାର କାରଣ ପଚାରିବାନି, କାରଣ ତାର କାରଣ ଯଦି ଆମେ ତାଲିକା କରିବା, ଓ କେତେ ବଡ଼ ଲମ୍ବା ହେଇଯିବ ସେ ତାଲିକା, ଏବଂ ଆମେ ତାର ଫଳକୂଳ ବି ପାଇବାନି। କିନ୍ତୁ ଗୋଟିଏ କଥା କରିପାରିବା, ଯେମିତି ଆମର ଘର ମଇଳା ହୁଏ, ପ୍ରତ୍ୟେକ ଦିନ ସକାଳୁ ଆମେ ଘରକୁ ସଫା କରୁ, ମନ ଅଶାନ୍ତି ହବ, କିନ୍ତୁ ଆମେ ତାକୁ ଶାନ୍ତ କରିବା। ତେଣୁ ଆମେ ଆଜି ଗୋଟିଏ ଛୋଟିଆ ଉଦାହରଣ ନେବା, ଗୋଟିଏ ଗୋଟିଏ ଘଟଣା। ଆମେ ସକାଳୁ ଉଠିଲେ, ସକାଳୁ ଉଠିକି ରାତିରେ ଶୋଇଲା ପର୍ଯ୍ୟନ୍ତ ମୋବାଇଲରେ ହ୍ୱାଟ୍ସଅପ୍ ଦେଖୁଛେ, ବିଭିନ୍ନ ପ୍ରକାର ମେସେଜ୍ ଆସୁଛି ଏବଂ ଭିଡ଼ିଓ ବି ଆସୁଛି, ତା ଦେହରେ ବହୁତ କିଛି ଶିଖିବାର ଅଛି। ସେହିଭଳି ଗୋଟିଏ ଭିଡ଼ିଓ ମୋ ମନକୁ ଛୁଇଁଥିଲା, ଯେଉଁଟା ମୁଁ ଆପଣଙ୍କୁ ସେ ଘଟଣାଟି ଏଠି କହିବି। ଯୁବକଟିଏ, ଆପଣ ଜାଣିଛନ୍ତି, ଯୁବକ ଅବସ୍ଥାରେ ତାଙ୍କର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ସେ ବାନ୍ଧବୀ ବାନ୍ଧବ, କେତେ ପ୍ରକାର ସମ୍ପର୍କ ଏବଂ କିଭଳି ନିବିଡ଼ ସମ୍ପର୍କ। ସେହିଭଳି ଗୋଟିଏ ଯୁବକଟିଏ ଫୁଲ ତୋଡ଼ାଟିଏ ଧରି ଖୁସି ମନରେ ତାଙ୍କର ବାନ୍ଧବୀଙ୍କର ଜନ୍ମଦିନ ଦେଖା କରିବାକୁ ଫିକ୍ସ ଅପ୍ ହେଇଥିଲା ପାର୍କରେ, ଯାଇକରି ପାର୍କରେ ବସିଛନ୍ତି, ଭଲ ବେଞ୍ଚଟେ ବାଛିକିରି ବସିଛନ୍ତି। ବସିଛନ୍ତି ତ ବସିଛନ୍ତି, ଆଉ ସମୟ ପରେ ସମୟ ଗଡ଼ିଯାଉଛି, ସେ ଉଠୁଛନ୍ତି, ବୁଲୁଛନ୍ତି, ଘଣ୍ଟାକୁ ଦେଖୁଛନ୍ତି, ମୋବାଇଲକୁ ଦେଖୁଛନ୍ତି। କିଛି ସମୟ ପରେ ମେସେଜ୍ ଆସିଲା, ଆଜିକାଲି ତ ସବୁ ସର୍ଟକଟ୍ ମେସେଜ୍, ହାଏ ଓକେ ଯେ ନାଇଁ, ଆସିଲା ଯେ ମୁଁ ଆଜି ଆସିପାରିବି ନାହିଁ, ମୁଁ ଏପଟେ ଅଲଗା କାମରେ ବ୍ୟସ୍ତ ଅଛି, ପରେ କେତେବେଳେ ଦେଖା ହେବ। ବାସ୍ ସେତିକି ଦେଖି ଦେଇକିରି ଯୁବକଙ୍କର ମୁହଁ ଶୁଖିଗଲା, ଚୁପେଇ ବସିଗଲେ। ଏଇଠି ମୁଁ ରହିଯାଇ ପଚାରୁଛି ସାଧାରଣ କଥା, କାରଣ ଏ ବିଷୟରେ ବହୁତ ଲୋକ ଆମମାନଙ୍କର ସବୁ ମାନେ ବେଶ୍ ଅନୁଭୂତି ଥିବ, ଏକ୍ସପିରିଏନ୍ସ ଥିବ। ଏଇଠି ସାଧାରଣ ଗୋଟେ ଯୁବକଟିଏ କ'ଣ କରିବ, ରାଗିଯିବ, ରିଆକ୍ଟ କରିବ, କାରଣ ମନ ତାର ଅଶାନ୍ତି ହେଇଗଲା, କ'ଣ ହେଲା, କଥା ହେଲା, ଜବାବ ହେଲା, କିନ୍ତୁ ଖେଳକୁ ଆସିଲାନି, ରାଗିଯିବ, ଫୁଲକୁ ଫିଲ୍ମ ଷ୍ଟାଇଲରେ ଫୁଲକୁ ତଳେ ପକାଇ ଗୋଡ଼ରେ ମକଚି ଛିଡ଼ି, ତାପରେ ରିଆକ୍ଟ, ଛାଡ଼ିବିନି ତତେ ପ୍ରତିଶୋଧ ପରାୟଣ, ମୁଁ ଜାଣିଛି କେଉଁଠି ନିଶ୍ଚିତ ଆଉ କାହା ସହିତ ଥିବୁ, କାରଣ ଆଜି ଜନ୍ମଦିନ ନିଶ୍ଚୟ ସେଲିବ୍ରେଟ୍ କରୁଥିବୁ, ତା ଅର୍ଥ ମୋ ପାଖରୁ ମନ ଛାଡ଼ିଗଲାଣି, ଆଉ କାହା ସହିତ ସମ୍ପର୍କ ହେଇଗଲାଣି। କେତେ ପ୍ରକାର ନେଗେଟିଭ ଥଟ୍ ମାଇଣ୍ଡକୁ ଆସିଲା ଏବଂ ସାଙ୍ଗେ ସାଙ୍ଗେ ନେଗେଟିଭ କନକ୍ଲୁଜନ୍, ରିଆକ୍ଟିଭ, ଛାଡ଼ିବି ନାହିଁ, ଏବଂ ପରସିକାତରତା, ସହିପାରିବି ନାହିଁ, କମ୍ପାରିଜନ୍, କେତେ କ'ଣ ହେଇଯିବ, ଆକୁ ଫୋନ୍, ତାକୁ ଫୋନ୍, ସାଧାରଣ ହୁଏ ନା। କିନ୍ତୁ ଏଇ ଯୁବକଟି ସେ କଥା କଲାନି, ଚୁପ୍ ହେଇ ବସିଲା, ଶାନ୍ତ ହେଇ ତଳକୁ ମୁହଁ ପତି ଆଖିକି ବନ୍ଦ କରି ଟିକେ ସେଟଲ୍ ଡାଉନ୍ କଲେ, ସେଟଲ୍ ଡାଉନ୍ କଲେ, ଥଣ୍ଡା ହେଲେ, ଭାବିଲେ କ'ଣ କରିବେ, ହ୍ୱାଟ୍ ନେକ୍ସଟ, ଯାହା ତ ହେଇଗଲା ହେଇଗଲା, ହ୍ୱାଟ୍ ନେକ୍ସଟ ମନେ ପଡ଼ିଲା। ଆସିଲା ବେଳକୁ ବାଟରେ ଗୋଟିଏ ମନ୍ଦିର ସାମ୍ନା ଦେଇ ଆସିଥିଲେ, ସେଠି ଗୋଟିଏ ବୁଢ଼ା ଲୋକଟିଏ, ବହୁତ ବୟସ ହେଇଯାଇଛି, ବସି ଭିକ ମାଗୁଥିଲେ। ବାସ୍ ଉଠିଲେ, ଚାଲିଲେ ମନ୍ଦିର ପାଖକୁ ଏବଂ ବସି ପଡ଼ିଲେ ସେ ବୁଢ଼ା ଲୋକଟିଏ ସାମ୍ନାରେ, ପକେଟରୁ ରୁମାଲ କାଢ଼ିଲେ, ଫୁଲ ତକ ସଜେଇକିରି ଥୋଇଲେ ଏବଂ ଗୋଟିଏ ଫୁଲ ସେଥିରୁ ନିଜେ କିଣିଲେ, କିଛି କହିବାର ଦରକାର ନାହିଁ, ସେତିକିରୁ ସେ ଜଣେଇଦେଲେ, ଗୋଟେ ମେସେଜ୍ ଦେଇଦେଲେ। ତାପରେ ଅନ୍ୟମାନେ ଆସିଲେ, ଗୋଟିଏ ଗୋଟିଏ କିଣିଲେ, ଗଲେ। ଆରି ଭିତରେ କିଛି ଦିନ ବିତିଗଲା, ଆଉ କିଛି ଦିନ ପରେ ତ ସେ ସେଇପଟେ ଆସୁଥିଲେ, ଦେଖିଲେ ସେଇ ବୁଢ଼ା ଲୋକଟି ଭିକ ମାଗୁନାହାନ୍ତି, ଗୋଟେ ଛୋଟ ଟେବୁଲ ପକାଇ ସେଠି ମନ୍ଦିର ସାମ୍ନାରେ ଫୁଲ ବିକୁଛନ୍ତି। ଏବଂ ସେଇ ବୁଢ଼ା ଲୋକଟି ଯେତେ ଆକୁ ଯୁବକଟିକୁ ଦେଖିଦେଲେ, ସାଙ୍ଗେ ସାଙ୍ଗେ ସେ ହାତ ଯୋଡ଼ିକି ନମସ୍କାର କରିଦେଲେ, ଆଉ ଇଏ ବି ନମସ୍କାର କଲେ, ଆଙ୍କ ମୁହଁରେ ହସ ଆସିଗଲା, ଆନନ୍ଦ ଆସିଗଲା। ଏଇଠି ସେ ଭିଡ଼ିଓଟି ସରିଥିଲା। ଆପଣମାନେ ଟିକେ ଭାବିଲେ ଦେଖି, ଯଦି ସିଏ ସେତେବେଳେ ଯୁବକଟି ରାଗିଥାନ୍ତେ, ରିଆକ୍ଟ କରିଥାନ୍ତେ, ଏକଦମ ଖୋଜିଥାନ୍ତେ, ମୋଟରସାଇକେଲ ମାରିକି ଯାଇଥାନ୍ତେ, କେଉଁଠି ଅଛି, କ'ଣ ଅଛି, ପାଟି ତୁଣ୍ଡ କଜିଆ ଯୁକ୍ତି ତର୍କ କ'ଣ ହେଇଥାନ୍ତା, ନେଗେଟିଭ କନକ୍ଲୁଜନ୍, ମୁଁ ତାକୁ ଛାଡ଼ିବିନି, କେତେ କ'ଣ ହେଇଯାଇଥାନ୍ତା। କିନ୍ତୁ ସେ କଲେ କ'ଣ, ତିନିଟା କଥା ଆମେ ସେଥିରୁ ଦେଖିଲେ। ପ୍ରଥମ କଥା, ସେ ରିଆକ୍ଟ କଲେ ନାହିଁ, ଅର୍ଥାତ୍ ଯାହା ଘଟୁଛି ତାହା ହିଁ ସତ୍ୟ, ଲେଟ୍ ଅସ୍ ଆକ୍ସେପ୍ଟ ଇଟ୍, ଯାହା ଘଟୁଛି ତାହା ହିଁ ସତ୍ୟ, ଲେଟ୍ ଅସ୍ ଆକ୍ସେପ୍ଟ ଇଟ୍। ସେଟା ପରିସ୍ଥିତି ଆମ ହାତରେ ନାହିଁ, କିନ୍ତୁ ସ୍ୱସ୍ଥିତି ହାତରେ ଅଛି। ଦୁଇଟା କଥା, ପରିସ୍ଥିତି ଆଉ ସ୍ୱସ୍ଥିତି। ଦେଖନ୍ତୁ, ଏଇଥିରୁ ଗୋଟିଏ ଗୋଟିଏ ମୁଁ କହୁଛି ଯେ ଆମେ ମନକୁ ଶାନ୍ତ କରିବା କିପରି, ଏଇଥିରୁ ଆପଣ ଦେଖନ୍ତୁ, ପରିସ୍ଥିତି ଆମ ହାତରେ ନାହିଁ, କିନ୍ତୁ ସ୍ୱସ୍ଥିତି ଆମର ହାତରେ ଅଛି।
ତେଣୁ ଘଟଣାଟି ଘଟିଲା ସେଥିରେ କାରଣ ଆମେ ନୁହଁ, କିନ୍ତୁ ଘଟଣାକୁ ଆମେ ରେସପଣ୍ଡ କରିବା ବା ରିଆକ୍ଟ କରିବା ସେଇଟା ଆମ ହାତରେ ଅଛି। ଆମେ ଯଦି ପଜିଟିଭ୍ ଆଟିଚ୍ୟୁଡ଼୍ ହେଲେ ଆମେ ରେସପଣ୍ଡ କଲେ, ଯଦି ନେଗେଟିଭ୍ ଆଟିଚ୍ୟୁଡ଼୍ ହେଲେ ଆମେ ରିଆକ୍ଟ କଲେ। ରିଆକ୍ଟ କଲେ କ'ଣ ହେବ, ମୁଣ୍ଡ ଗରମ ହେଲା। ମୁଣ୍ଡ ଗରମ ହେଲେ କ'ଣ ହେବ, ଯେତେକ ପଲ୍ୟୁଟେଡ୍ ଥଟ୍ ଆସିବ, ଯେତେକ ଦୁର୍ବୁଦ୍ଧି ଆସିବ, ରଙ୍ଗ ଆକ୍ସନ୍ ଆସିବ, ଆମେ ଅବାଟରେ ଯିବା ଏବଂ କେଉଁଠି ପହଞ୍ଚିବା ତାହା ବି ଆମେ ଜାଣିନେ। କିନ୍ତୁ ମୁଣ୍ଡ ଥଣ୍ଡା ହେଲେ, ମୁଣ୍ଡ ଥଣ୍ଡା ହେଲେ ଆଟିଚ୍ୟୁଡ଼୍ ପଜିଟିଭ୍ ହେବ, କନଷ୍ଟ୍ରକ୍ଟିଭ୍ ଆଇଡ଼ିଆ ଆସିବ ଏବଂ ଆମେ ଶାନ୍ତିରେ ରହିପାରିବା, ମାନସିକ ଅଶାନ୍ତିରୁ ଆମେ ମୁକ୍ତି ହୋଇପାରିବା। ଏଇଟା ଆମ ହାତରେ ଅଛି, କେହି ଏଇଟା କରେଇ ଦେବେ ନାହିଁ। ଏବଂ ସେଇ ଯୁବକଟି କରିକିରି ଦେଖେଇଲା। କିନ୍ତୁ ଆମେ ତ ହ୍ୱାଟ୍ସଅପ୍ରେ ଏଭଳି ଅନେକ ପାଉଛୁ, କେତେ ଜଣ ଆମେ ଶିଖିଛୁ। ତେଣୁ ଆଜିର ମୁଁ ଆପଣଙ୍କୁ ଏଇଠି ଏତିକି ଶିଖଉଛି, କହୁଛି ଯେ ଆପଣମାନେ ଆସନ୍ତୁ, ନିଜ ସହିତ ପଚାରନ୍ତୁ, କାରଣ ଆପଣ ହିଁ ନିଜେ ହିଁ ନିଜର ଗୁରୁ। ମନ, ଆପଣଙ୍କର ମନ ଯଦି ଅଶାନ୍ତ ଅଛି, ଅଶାନ୍ତ ମନକୁ ଶାନ୍ତ କରିବାର ଉପାୟ ଆପଣଙ୍କ ହାତରେ ଅଛି। ତେଣୁ ରିଆକ୍ଟ କରନ୍ତୁ ନାହିଁ, ରେସପଣ୍ଡ କରନ୍ତୁ, ନେଗେଟିଭ୍ ଆଟିଚ୍ୟୁଡ଼୍ ହୁଅନ୍ତୁ ନାହିଁ, ପଜିଟିଭ୍ ଆଟିଚ୍ୟୁଡ଼୍ ହୁଅନ୍ତୁ ଏବଂ ତରତର ହୁଅନ୍ତୁ ନାହିଁ। କୌଣସି ଡିସିସନ୍ ନେବାରେ ଟିକେ ଧୈର୍ଯ୍ୟ ରଖନ୍ତୁ, ଥଣ୍ଡା ମୁଣ୍ଡରେ ଭାବନ୍ତୁ, ୱାଟନେସ୍ ଭାବନ୍ତୁ, କିନ୍ତୁ ଗୋଟିଏ କଥା ମନେ ରଖିବେ, ଏଇଟା ସୁସ୍ଥିତି, ମୁଁ ଚାହିଁଲେ ମୁଁ କରିପାରିବି। ନାଓ ଚଏସ୍ ଇଜ୍ ୟୋର୍ସ।